ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି, ୱେଲକମ୍ ଟୁ ମାଇ ଚ୍ୟାନେଲ ଅଞ୍ଜଳିର ହାଣ୍ଡିଶାଳରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସ ଚିଲି। ତିଆରି କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ବାହାରୁ ଇଏ କ୍ରଞ୍ଚି ହୋଇଥାଏ ଆଉ ଭିତରୁ ବିଲକୁଲ ନରମ ହୋଇଥାଏ। ଭିଡ଼ିଓଟି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିସାରିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ ସେୟାର କରିନେବେ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ଆମେ ପଣସଟିକୁ କାଟି ନେବା ଆଉ ଆପଣମାନେ ଭଲ ଭାବରେ ଦେଖନ୍ତୁ ମୁଁ ପଣସକୁ କିପରି ଭାବରେ କାଟୁଛି। ପ୍ରଥମେ ମୁଁ ହାତରେ କିଛି ତେଲ ଲଗାଇ ନେଲି, ତାପରେ ଯେଉଁ ଛୁରୀରେ ଆମେ କାଟିବା ସେ ଛୁରୀରେ ମଧ୍ୟ ଟିକିଏ ତେଲ ଲଗାଇ ନେବା। ଆଉ ଛୁରୀରେ ତେଲ ଲଗାଇଲା ବେଳେ ଆପଣମାନେ ଟିକିଏ କେୟାରଫୁଲି ଲଗାଇବେ, ନଚେତ ହାତ କଟିଯିବ। ଏବେ ଆମେ ପଣସକୁ ଦୁଇ ଭାଗରେ କାଟି ନେବା, ଦେଖନ୍ତୁ। ଆଉ ଆଜିକାଲି ଖରାଦିନେ ପଣସ ବହୁତ ଇଜିଲି ମାର୍କେଟରେ ମିଳିଯାଇଥାଏ। ଦେଖନ୍ତୁ ମୁଁ ତାକୁ ଦୁଇ ଭାଗରେ କାଟିନେଲି। ଆଉ ପଣସରୁ ବହୁତ କ୍ଷୀର ବାହାରିଥାଏ ଆଉ ସେ କ୍ଷୀରଟି ବହୁତ ଅଠାଳିଆ ହୋଇଥାଏ, ତ ଆପଣମାନେ ହାତରେ ତେଲ ଲଗାଇକିରି ହିଁ କାଟିବେ। ତାପରେ ଏବେ ପଣସ ଉପରେ ମଧ୍ୟ ଟିକିଏ ତେଲ ଲଗାଇ ନେବା। ଏବେ ତାକୁ ପୁଣି ଦୁଇ ଫାଳ ଆଉ କରିନେବା। ଏବେ ଗୋଟେ ଫାଳକୁ ଆଉ ଦୁଇ ଭାଗ କରିନେବା। ତାପରେ ତାକୁ ଛୋଟ ଛୋଟ ପିସ୍ କରି କାଟିନେବା। ଛୋଟ ଛୋଟ ପିସ୍ କରି କାଟିବା ଦ୍ୱାରା ଆମର ଚୋପା ଗୁଡ଼ିକ ବହୁତ ଭଲ ଭାବରେ କାଟି ହୋଇଯାଇଥାଏ। ଏବେ ଦେଖନ୍ତୁ ମୁଁ ଚୋପାକୁ କିପରି ଭାବରେ ଛଡ଼ଉଛି, ଦେଖନ୍ତୁ। ଚୋପାଟି ତା'ର ବହୁତ ମୋଟାଳିଆ ହୋଇଥାଏ, ତ ଆପଣମାନେ କାଟିଲା ବେଳେ ଟିକିଏ ଭଲ ଭାବରେ କାଟିବେ। ଆଉ ତା'ର ମିଡ଼ିଲରେ ଗୋଟେ ଶିରା ଥାଏ, ସେ ଶିରାଟିକୁ ମଧ୍ୟ କାଟି ନେବା। ତାପରେ ତାକୁ ଛୋଟ ଛୋଟ ପିସ୍ କରି ଆମେ ତାକୁ ପାଣିରେ ଟିକିଏ ହଳଦୀ ଦେଇ ପକାଇ ନେବା। ଏହିପରି ଭାବରେ ସବୁ ପିସ୍ ଗୁଡ଼ିକୁ ଆମେ କାଟି ପାଣିରେ ପକାଇ ନେବା। ଏବେ ଗୋଟେ କଡ଼େଇରେ କିଛି ପାଣି ନେଇଯିବା, ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇ ତାକୁ ଫୁଟିବା ପାଇଁ ଦେବା। ପାଣି ଆମର ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ କାଟି ରଖିଥିବା ପଣସକୁ ସେଥିରେ ଅଳ୍ପ ଅଳ୍ପ କରି ଛାଡ଼ି ନେବା ଆଉ ଗୋଟେ ଘୋଡ଼ଣୀ ଦେଇ ତାକୁ କିଛି ସମୟ ପାଇଁ ହାଫ୍ ବଏଲ୍ ହେବା ପାଇଁ ଛାଡ଼ିଦେବା। ପଣସ ଏଠି ଆମର ହାଫ୍ ବଏଲ୍ ହୋଇଆସିଲାଣି, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିନେବା। ତାପରେ ତାକୁ ଆମେ ଭଲ ଭାବରେ ଛାଣି ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ କିଛି ସମୟ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପଣସ ଏଠି ଆମର ବହୁତ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ପିସ୍ ପ୍ରେସ୍ କରି ଦେଖାଉଛି, ଦେଖନ୍ତୁ ଆମର ପଣସଟି ହାଫ୍ ବଏଲ୍ ହୋଇଛି ଭଲ ଭାବରେ। ତାପରେ ଏବେ ଚାଲନ୍ତୁ ଆମେ ମସଲା ଗୁଡ଼ିକୁ ଢାଳି ନେବା। ପ୍ରଥମେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଢାଳିବା ଆଉ 1 ଚାମଚ ମଇଦା ଢାଳିବା, 1 ଚାମଚ ଅଦା ରସୁଣର ପେଷ୍ଟ ଢାଳି ନେବା,
हाफ चमच लाल मिर्च पाउडर ढाली नवा, हाफ चमच लुण ढाली नवा, आउ फूड कलर मुझे टिके यूज करी छी, एटा ऑप्शनल आपण माने चाहिले पके परिबे। तापरे ताको भलो भाबरे गोळी नवा। ଏଠି ମୁଁ କଡ଼େଇରେ ତେଲ ଗରମ କରିନେଇଛି, ଦେଖନ୍ତୁ। ତାପରେ ଏବେ ଗୋଟେ ଗୋଟେ ପିସ୍ କରି ଆମେ ଗୋଳେଇ ରଖିଥିବା ପଣସକୁ ଢାଳି ନେବା। ପଣସକୁ ଚାଲନ୍ତୁ ଏବେ ଓଲଟେଇ ନେବା। ଆପଣ ମାନେ ଦେଖିପାରୁଥିବେ ପଣସର କଲର୍ କେତେ ବଢ଼ିଆ ଆସିଛି, ଆଉ ୟାକୁ କ୍ରଞ୍ଚି ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ପଣସ ପକୋଡ଼ା ଏଠି ଆମର ବିଲକୁଲ ରେଡ଼ି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ ବିଲକୁଲ କ୍ରଞ୍ଚି ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଆଉ ଯେଉଁ ପଣସ ଗୁଡ଼ିକ ଆମର ବଞ୍ଚି ଯାଇଥିଲା ତାକୁ ଏବେ ଆମେ ତେଲରେ ପୁଣି ଫ୍ରାଏ କରିନେବା। ଏବେ ଆମର ପଣସ ପକୋଡ଼ା ସବୁଗୁଡ଼ିକ ରେଡ଼ି ହୋଇଯାଇଛି, ଦେଖନ୍ତୁ। ଏବେ ଆକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ଆମର ଫ୍ରାଏ କରି ରଖିଥିବା ତେଲରୁ ମୁଁ ଟିକିଏ ତେଲ ବାହାର କରିନେଇଛି। ଏବେ ସେଥିରେ ଆମେ ଅଦା ରସୁଣ ଆଉ କଞ୍ଚାଲଙ୍କାକୁ ମୁଁ କାଟି ରଖିଥିଲି ତାକୁ ଏବେ ସେଥିରେ ପକାଇ ନେବା, ଆଉ ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ଆଉ କଞ୍ଚାଲଙ୍କାର ଗୋଟେ ବଢ଼ିଆ ବାସ୍ନା ଆସୁଛି। ଦୁଇଟି ପିଆଜକୁ ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି, ଦେଖନ୍ତୁ। ଏବେ ତାକୁ ମଧ୍ୟ ପକାଇ ନେବା, ଆଉ ପିଆଜକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ବିଲକୁଲ ବି ଭାଜିବାନି। ଏଠି ମୁଁ କ୍ୟାପ୍ସିକମ୍ ମଧ୍ୟ ଗୋଟେ କାଟି ରଖିଥିଲି ତାକୁ ମଧ୍ୟ ଢାଳି ନେବା। ଆଉ ସବୁକୁ ମିଶାଇ ତାକୁ ଟିକେ ଭଲ ଭାବରେ ଭାଜିବା। କ୍ୟାପ୍ସିକମ୍ ଆଉ ପିଆଜ ଏଠି ଆମର ଟିକେ ଭଲ ଭାବରେ ଭାଜି ହୋଇଗଲାଣି, ଦେଖନ୍ତୁ। ଏବେ ଆମେ ସେଥିରେ ଗୋଟେ ଚାମଚ ସୋୟା ସସ୍କୁ ଢାଳି ନେବା। ଦେଢ଼ ଚାମଚ ଚିଲି ସସ୍କୁ ଢାଳି ନେବା। ଦୁଇରୁ ତିନି ଚାମଚ ଟମାଟୋ ସସ୍କୁ ଢାଳି ନେବା, ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ହାଫ୍ ଚାମଚ କାଶ୍ମୀର ଲାଲ ମିର୍ଚ୍ଚ ମଧ୍ୟ ପକାଇ ନେବା।
ତାପରେ ଏଠି ମୁଁ ଗୋଟେ ବାଉଲରେ କର୍ଣ୍ଣଫ୍ଲୋର ପାଉଡ଼ର ଗୋଟେ ଚାମଚ ନେଇଯାଇଛି, ଆଉ ତାକୁ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ କଡ଼େଇରେ ଢାଳି ନେବା, ସେଥିରେ ଆଉ ଟିକେ ମଧ୍ୟ ପାଣି ଢାଳିବା, କାହିଁକିନା କର୍ଣ୍ଣଫ୍ଲୋର ପାଉଡ଼ରଟି ଆମର ବହୁତ ଜଲ୍ଦି ବହଳିଆ ହୋଇଯାଇଥାଏ, ତ ଆପଣମାନେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ ଟିକେ ବହଳିଆ ମଧ୍ୟ ହୋଇଗଲାଣି, ଏବେ ଆଉ ଟିକେ ଆମେ ପାଣି ଦେଇଦେବା। କର୍ଣ୍ଣଫ୍ଲୋର ପାଉଡ଼ରଟି ଆମର ଭଲ ଭାବରେ ମଧ୍ୟ ସିଝି ଆସିଲାଣି। ଏବେ ଆମେ ଛାଣି ରଖିଥିବା ଆମର ପଣସ ପକୋଡ଼ାକୁ ସେଥିରେ ଢାଳି ନେବା, ଆଉ ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବା। ଉପରୁ ଟିକେ ଲୁଣ ମଧ୍ୟ ପକାଇ ନେବା। ଚିଲି ପଣସ ଏଠି ଆମର ବିଲକୁଲ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଫ୍ଲେମ୍ଟିକୁ ଆମେ ବନ୍ଦ କରିନେବା, ଆଉ ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଗୋଟେ ପ୍ଲେଟ୍ରେ ଚାଲନ୍ତୁ ଏବେ ଆମର ଚିଲି ପଣସଟିକୁ ବାହାର କରିନେବା। ଆପଣମାନେ ଦେଖନ୍ତୁ ଆମର ଚିଲି ପଣସଟି କେତେ ୟମି ଦେଖାଯାଉଛି, ଆଉ କଲର୍ ମଧ୍ୟ ବି ବହୁତ ବଢ଼ିଆ ଆସିଛି। ଖାଇବା ପାଇଁ ଚିଲି ପଣସଟି ବହୁତ ଟେଷ୍ଟି ଲାଗିଥାଏ, କାହିଁକିନା ଇଏ ଭିତରୁ ବିଲକୁଲ ନରମ ହୋଇଥାଏ ଆଉ ବାହାରୁ କ୍ରଞ୍ଚି ହୋଇଥାଏ। ଉପରେ ଏବେ ଆମେ ଟିକିଏ ଧନିଆ ପତ୍ରରେ ମଧ୍ୟ ସଜାଇ ନେବା, ଆଉ ଟିକିଏ କଞ୍ଚା ରାଶି ମଧ୍ୟ ଉପରେ ସଜାଇ ନେବା। କଞ୍ଚା ରାଶି ପକାଇଲେ ଆମର ଚିଲି ପଣସଟି ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହିପରି ଭାବରେ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ, ନିଜେ ଖାଆନ୍ତୁ, ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।